ଆମ ମୁଖିଆଙ୍କ ନିବାସରେ ଚପଲ ପିନ୍ଧି କୁଆଡ଼େ ଗୋଟେ ଯାଉଛନ୍ତି ଅତି ବେଗରେ, ଢଳି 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 ଢଳି। କ'ଣ କରିବେ, ଯାହା ଆମ ଓଡ଼ିଶାବାସୀଙ୍କର କିଛି ନା କିଛି କାମରେ ଲାଗିବ। ଆଉ ମୋତେ ଲାଗୁଛି ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଆପଣମାନେ ଦେଖନ୍ତୁ କଣ୍ଟିନ୍ୟୁ, ଜାଣିପାରିବେ। ଦେଖନ୍ତୁ ଆମ ଛାମୁଙ୍କର କି ଭକ୍ତି ଠାକୁରଙ୍କ ପ୍ରତି, ଭକ୍ତିରେ ପୁରା ଗଦଗଦ ହେଇଯାଉଛନ୍ତି। ଆଉ ଠାକୁରଙ୍କୁ ଚପଲ ପିନ୍ଧିକି ଜୁହାର ହଉଛନ୍ତି। ନିଜ ଘରେ କମ୍ ସେ କମ୍ ଚପଲଟା ତ ଖୋଲିକି ଜୁହାର ହେବା କଥା। ହଁ, କୁଆଡ଼େ ବାଟରେ ଘାଟରେ ଯାଉଛ, ସେଠି ଚପଲ ପିନ୍ଧିକି ଜୁହାର ହେଇଗଲେ ଚଳିବ। ଆମ ମୁଖିଆ ବାବୁଙ୍କର ପ୍ରଭୁ ଏତେ ଜଗନ୍ନାଥ, ଭକ୍ତି ଯେ ତମେ ସାମାନ୍ୟ ଦେଖ, ଗୋଟେ ଆମେ ନ ଦେଖୁ। ଫଟୋ ବି ସେ କିଣି ପାରୁନାହାନ୍ତି ଜଗନ୍ନାଥଙ୍କର। ଆଉ ଜଗନ୍ନାଥଙ୍କ ପ୍ରତି ଏତେ ତାଙ୍କର ଅଗାଧ ପ୍ରେମ, ସେଥିପାଇଁ ସେ ପ୍ରୋଜେକ୍ଟର ମାଧ୍ୟମରେ କାନ୍ଥରେ ଲାଇଟିଂ ଲଗେଇକି ଆଉ ପ୍ରୋଜେକ୍ଟର ମାଧ୍ୟମରେ ଠାକୁରଙ୍କୁ ଭକ୍ତି କରାଯାଉଛି। ଆଉ ତାହା ପୁଣି ଭିଡ଼ିଓ ରେକର୍ଡ଼ କରିକି ସୋସିଆଲ ମିଡ଼ିଆରେ ଛଡ଼ାଯାଉଛି। ଇଏ ଲୋକଙ୍କୁ କି ପ୍ରକାର ବାର୍ତ୍ତା ଦିଆଯାଉଛି? ମାନେ ଏମିତି ତମେ ଠାକୁରଙ୍କୁ ପୂଜା କରୁଛ, ଏମିତି ଠାକୁରଙ୍କ ପ୍ରତି ଭକ୍ତି ତମର। ପାଣ୍ଡିଆନ ବାବୁ ବୋଧେ ଭୁଲି ଯାଇଛନ୍ତି, ଜଗନ୍ନାଥ ଆମ ଓଡ଼ିଶାର ଆରାଧ୍ୟ ଦେବତା। ଏସବୁ ଦେଖେଇକି ତମେ କାହିଁକି ନିଜେ ତ ଲୋକ ହସା ହେଉଛ, ଆମ ମୁଖିଆଙ୍କୁ ବି ଲୋକ ହସା କରାଉଛ। ଧନ୍ୟ ତମ ରାଜନୀତି କି! ଛି ଛି ଛି।